ନମସ୍କାର ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି ଆଜି ମୁଁ ଦ୍ୱିତୀୟ ଔଷଧ ସ୍ପେଶିଆଲ୍ ଘାଣ୍ଟ ତରକାରୀର ରେସିପିକୁ ନେଇକି ଆସିଛି ଜେନେରାଲି ଏହି ଦ୍ୱିତୀୟ ଓଷା ସନ୍ତାନ ପ୍ରାପ୍ତି ପାଇଁ କରିଥାନ୍ତି କିମ୍ବା ଯାହାର ସନ୍ତାନ ଅଛି ସେମାନେ ତାଙ୍କ ପିଲାମାନଙ୍କ ପାଇଁ ଚନ୍ଦ୍ରରିଷ୍ଟ ଖଣ୍ଡନ ପାଇଁ ଏହି ପୂଜା କରିଥାନ୍ତି ଦ୍ୱିତୀୟ ଓଷା ଦିନ ଯାହା ବି ପନିପରିବା ବା ଫଳମୂଳ ଭୋଗରେ ଲଗାଯାଇଥାଏ ତାକୁ ଓଷାର ପରଦିନ ଗୋଟେ ଘାଣ୍ଟ ତରକାରୀ ତିଆରି କରି ସମସ୍ତଙ୍କୁ ବଣ୍ଟାଯାଇଥାଏ ସେଥିପାଇଁ ତାକୁ ଘାଣ୍ଟ ପର୍ବ ମଧ୍ୟ କୁହାଯାଏ ତ ଆଜିର ସ୍ପେଶାଲ ରେସିପି ହେଉଛି ଘାଣ୍ଟ ତରକାରୀ ଆଶା କରେ ଆପଣ ସମସ୍ତଙ୍କୁ ଏହି ରେସିପିକୁ ଭଲ ଲାଗିବ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ ଯଦି ମୋ ଚ୍ୟାନେଲ୍ରେ ଆପଣ ନୂଆ ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରି ନିଅନ୍ତୁ ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ପେଶିଆଲ୍ ରେସିପି ଘାଣ୍ଟ ତରକାରୀ ଘାଣ୍ଟ ତରକାରୀ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଲା ସବୁ ପ୍ରକାରର ପନିପରିବା ପନିପରିବା ଭିତରେ ମୁଁ ଏଇଠି ନେଇଛି ଗୋଟେ କପ୍ ବିନ୍ସ ଗୋଟେ କପ୍ ପୋଟଳ ଗୋଟେ କପ୍ କାଙ୍କଡ଼ ଗୋଟେ କପ୍ ବରଗୁଡ଼ି ଗୋଟେ କପ୍ ଗାଜର ଗୋଟେ କପ୍ ବାଇଗଣ ଏଠି ମୁଁ ସବୁ ପରିବାକୁ ଟିକିଏ ବଡ଼ ବଡ଼ ସାଇଜ୍ରେ କାଟିକି ଆଉ ଧୋଇକି ନେଇଛି ଏହାଛଡ଼ା ପରିବାରେ ନେଇଛି ତିନି କପ୍ କଖାରୁ କଖାରୁ କ୍ୱାଣ୍ଟି ଟିକିଏ ଅଧିକ କରିକି ନେବେ ଆଉ କଖାରୁ ଯେତିକି ପାଚିଲା ନେବେ ସେତିକି ବଢ଼ିଆ ଘାଣ୍ଟର ଟେଷ୍ଟ ବି ଆସିବ ଗୋଟେ କପ୍ ବନ୍ଧାକୋବିକୁ ଛୋଟ ଛୋଟ କରିକି କାଟିକି ନେଇଛି ଗୋଟେ କପ୍ ଫୁଲକୋବି ନେଇଛି ଏଠି ମୁଁ ଗୋଟେ କପ୍ ଖୁମ୍ଭ ଆଳୁଙ୍କୁ କାଟିକି ନେଇଛି ଗୋଟେ କପ୍ ଆଳୁ ଗୋଟେ କପ୍ ସାରୁ ଗୋଟେ କପ୍ ମୂଳା ଗୋଟେ କପ୍ ଅମୃତଭଣ୍ଡା ଦୁଇଟି କଞ୍ଚା କଦଳୀକୁ କାଟିକି ନେଇଛି ଆଉ ତାହା କଳା ନ ପଡ଼ିବାକୁ ହଳଦୀ ପାଣିରେ ଭିଜେଇକି ରଖି ନେଇଛି ଅଳ୍ପ କିଛି ଛୁଇଁକୁ କାଟିକି ନେଇଛି ଦୁଇଟା ଜହ୍ନିକୁ କାଟିକି ନେଇଛି ଆଉ ଅଳ୍ପ ଗୁଆଁରକୁ ମଧ୍ୟ କାଟିକି ନେଇଛି ଏହାଛଡ଼ା ମୁଁ ଏଠି ଗୋଟେ ମୁଠା କଳା ବୁଟକୁ ଓଭରନାଇଟ୍ ବତୁରାଇକି ନେଇଛି ଅଳ୍ପ କିଛି ଗଜା ମୁଗ ନେଇଛି ସେହିପରି ଭାବରେ ଗୋଟେ ମୁଠା ଧଳା ମଟରକୁ ଓଭର ନାଇଟ୍ ବତୁରାଇକି ନେଇଛି ଗୋଟେ ମୁଠା ବୁଟ ଡାଲିକୁ ଦୁଇରୁ ତିନି ଘଣ୍ଟା ପୂର୍ବରୁ ବତୁରାଇକି ନେଇଛି कि नडिया नधा बााउल नडिया खको काटिके नुईटा बड सइज र पियाको काटिके गटे रो कटा किचि धनिया धनियापत्र चारिचमच अदा रसुन र पेस्ट हल्दी पाउडर लंका पाउडर मसला रे 10 रु बार 6 रु सात लबङ्ग तिन रु चारि गुजराती दुईटा सुखिला लंका अल्प दुई खण्ड डालचेनी तिन रु चारि तेजपत्र अल्प खण्डे जावित्री ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ ଜିରା ପାଉଡ଼ର ଗୋଟେ ଚାମଚ ଗରମ ମସଲା ନେବା ଆଠରୁ ଦଶ ଚାମଚ ସୋରିଷ ତେଲ ଗୋଟେ ଚାମଚ ଗୋଟା ଜିରା ଗୋଟେ ଚାମଚ ଚିନି ଆଉ ଆବଶ୍ୟକ ଅନୁସାରେ ଲୁଣ ନେବା ସବୁ ଇନଗ୍ରେଡ଼ିଏଣ୍ଟସ୍ ବିଷୟରେ ତ ଜାଣିଦେଲେ ଏବେ ଆସନ୍ତୁ ଷ୍ଟାର୍ଟ କରିବା ପ୍ରଥମେ ଗୋଟା ମସଲାରେ ଯେଉଁ ଗୋଲମରିଚ ଲବଙ୍ଗ ଆଉ ଗୁଜୁରାତି ଆଉ ଡାଲଚିନିକୁ ନେଇଯାଏ ତାକୁ ହାଲକା ଭାବରେ ଟିକେ ଗୁଣ୍ଡ କରି ନେବା ଯାହାଦ୍ୱାରା କି ଆମର ତରକାରୀର টেস্ট বাসনা বহুত ব্যা আসব এটি দেখুন এটি গুন্ড করে নিয়েছি চালু এবার নেক্সট প্রোসেস কু যা এবার গোটে কড়াই গ্যাসে বসে সে দুই রু চামচ তেল পকাইনবা তেল গরম হয়ে গেলে সে কটা হয়ে আমি যে খুব আলু আউ সু তা পকাই অল্প সময় মিডিয়াম ফ্লেমরে ভাজি যা ফলরে তারুয় অংশ টিকি কম হয়ে য পাখাপাখি দুই রু মিনিট ভাজি সারা পরে গ্যাস র ফ্লেম বন্ধ করে দেওয়া আউ সু আুম্বল গোটে প্লেট কু বাহার করে এবার গোটে বড় গহি ডেকচি ন তা গ্যাসে বসে নট রু দশ চামচ সোরিষ তেল পকাইনবা আপনার চাইলে ভেজিটেবল অয়েলবিপারে কিন্তু সোরিষ তেল টেস্ট লাগে ব্যাথা তেল গরম হয়ে গেলে সেখানে গোটে চামচ গোটা জিরা কু পকাইবা জিরা ফুটবা ভিতরে গোটে চামচ চিনি পকাই দ্বারা আমার তরকারি কলর বহুত বডিয়া আসবে চিনি মেল্ট হওয়ার ভিতরে আমি পকাইনবা তিন রু চারি তেজপত্র দুইটি শুখিলা লঙ্কা অল্প খন্ডে যাবিত্রী। এবে দেখুন চিনি আমার মেল্ট হয়েকি কলার ছাড়বরে লাগলি এই ষেজরে পকাই ন কটা পিঁয় পিজকে এবে পুরা ভালোভাবে ভাজ বলে গোল্ডেন কলার হয়ে যাবে গ্যাস র ফ্লেম পুরা লো করে আপ এবে সুখা মশলা কু পকাই প্রথমে গোটে চামচ কাশ্মীর চিলি পাউডর তাপরে হাফ স্পুন হলদি পাউডর

ମସଲା ଏବେ କଷି ହୋଇଗଲେ ସେଥିରେ ବତୁରା ହୋଇଥିବା ମଟର ଆଉ କଳା ବୁଟକୁ ଦେଇଦେବା କାହିଁକିନା ଏହା ଟିକେ ଅଧିକ ଟାଇମ୍ ନେଇଥାଏ ସିଝିବାକୁ ଏବେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା ଆଉ ସବୁ ଜିନିଷକୁ ମିଶାଇ ନେବା ମସଲା ଭଲ ଭାବରେ ଏବେ କଷି ହୋଇସାରିଲାଣି ଦେଖନ୍ତୁ ଏହି ଷ୍ଟେଜରେ ଏବେ ସବୁ ପରିବାକୁ ପକାଇବା ছুঁই ছাড়িকি আমি বাকি যা সবু পরাটি সবু পর এবার পকাইন ছুঁই আমি পরে পকাইবা পাখা পাখি পর্যা চিশ রু পচাশ পরসেঁট সিঝি আসলে ছুঁই আমি পকাইব না ছুঁই আমার বহু জলদি সিঝিয আবার মিশি যাব সেই ছুঁই কু আমি টিকে সিঝি আসি সারা পরে ছুঁই আমি পকাইবা ভাজিকি রক্ষি খুম্বলু সারুক পকাই ଏଠି ଦେଖନ୍ତୁ ସବୁ ପରିବାକୁ ଆମେ ପକାଇ ସାରିଛେ ଆଉ ଆମର ଡେକ୍ଚି ପୁରା ପରିବାରେ ଫୁଲ ହୋଇସାରିଛି ତାକୁ ଏବେ ଧୀରେ ଧୀରେ ତଳ ଉପର କରିକି ସବୁ ପରିବାକୁ ମସଲାରେ ମିଶାଇ ନେବା ଏଠି ଦେଖନ୍ତୁ ସବୁ ପରିବାକୁ ମସଲାରେ ମିଶାଇ ସାରିଛେ ଏବେ ସେଥିରେ ବତୁରା ହୋଇଥିବା ବୁଟ ଡାଲି ଆଉ ଗଜାମୁଗକୁ ପକାଇ ନେବା ଏବେ ସବୁ ଜିନିଷକୁ ମଧ୍ୟ ଭଲ ଭାବରେ ମିଶାଇ ନେବା ସବୁ ପ୍ରକାର ପରିବା ଦ୍ୱାରା ହିଁ ଘାଣ୍ଟ ତରକାରୀ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ ଏଠି ଦେଖନ୍ତୁ ଛୁଇଁକୁ ଛାଡ଼ିକି ମୁଁ ସବୁ ପରିବାକୁ ପକାଇ ନେଇଛି ଏବେ ଡେକ୍ଚିକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଚାରିରୁ ପାଞ୍ଚ ମିନିଟ୍ ସିଝିବାକୁ ଛାଡ଼ିଦେବା ମଝିରେ ମଝିରେ ସବୁ ପରିବାକୁ ଟିକିଏ ଘାଣ୍ଟି ନେଉଥିବେ ଯାହାଫଳରେ ଆମର ପରିବା ତଳେ ଲାଗିବନି ଆଉ ପୁରା ସମାନ ଭାବରେ ପରିବା ଭଲ ଭାବରେ ସିଝିବ ପାଞ୍ଚ ମିନିଟ୍ ପରେ ଏଠି ଦେଖନ୍ତୁ କଭରକୁ ମୁଁ ଖୋଲି ନେଇଛି ଏଠି ଦେଖନ୍ତୁ ପରିବା ପାଖାପାଖି ଚାଳିଶରୁ ପଚାଶ ପରସେଣ୍ଟ ସିଝି ସାରିଲାଣି ଏହି ଷ୍ଟେଜରେ କାଟିକି ରଖିଥିବା ଛୁଇଁକୁ ଆଉ କଟା ନଡ଼ିଆକୁ ପକାଇ ନେବା ଲୁଣ ଏଇଠି ମୋତେ ଟିକିଏ କମ୍ ଲାଗୁଛି ତରକାରୀରେ ଲୁଣକୁ ଚେକ୍ କରିକି ଆଉଥରେ ଲୁଣକୁ ମୁଁ ଏଇଠି ପକାଇ ନେଉଛି ଏବେ ଏହାକୁ ଘୋଡ଼ାଇ ଦେବା ଆଉ ପୁଣି ପାଞ୍ଚ ମିନିଟ୍ ଏହାକୁ ସିଝିବାକୁ ଛାଡ଼ିଦେବା ମଝିରେ ମଝିରେ ଟିକେ କଭର୍କୁ ଖୋଲି ଗୋଳେଇ ନେଉଥିବେ ତା'ପରେ ପୁଣି ଢାଙ୍କି ନେଉଥିବେ পাঁচ মিনিট পরে কভরক এবার খোলি নাক বডিয়া ভাবে কষি হয়ে সারি এবার সে পকাইন দুই বড় গ্লাস গরম পাঁচ মনে রাখবে গরম পাড়ি হি যা দ্বারা আমার তরকারি কলর বহ ব্যা রে ভালোভাবে মিশিয়ে পুঁ তিন চারি মিনিট ঘোড়াই সিঝবা ছাড়িদা মঝে মজে পরে গোলাই ন ତିନିରୁ ଚାରି ମିନିଟ୍ ପରେ ଏଠି ଦେଖନ୍ତୁ ପରିବା ପାଖାପାଖି ଏଇଟିରୁ ନାଇଣ୍ଟି ପରସେଣ୍ଟ ସିଝି ସାରିଲାଣି ଏବେ ନଡ଼ିଆ କୋରାକୁ ପକାଇ ନେବା ଆଉ ତାକୁ ଘୋଡ଼େଇକି ଦୁଇରୁ ତିନି ମିନିଟ୍ ସିଝିବାକୁ ଛାଡ଼ିଦେବା ଦୁଇରୁ ତିନି ମିନିଟ୍ ପରେ ଏଠି ଦେଖନ୍ତୁ ସବୁ ପରିବା ଆମର ଭଲ ଭାବରେ ସିଝି ସାରିଲାଣି ଏବେ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ଆଉ କଟା ଧନିଆ ପତ୍ରକୁ ପକାଇ ନେବା ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା সাধারণত ঘাঁট তরকারি হালকা মিঠা হয়ে থাকে এই স্টেজে রে আপনার চাইলে অল্প কিছু মানে দুই চামচ পাখা পাখি চিনি বা পকেই পকাই এটি দেখুন আমার ঘাঁট তরকারি বহু বড়িয়া সিঝিযাই বি সুন্দর দেখা দেখি যা আমার ছুঁই পুরা পরফেক্ট সিজিছি পুরা গোটা গোটা হয়েকি রইচি আমার এবে ঘাঁট তরকারি রেডি এবে গ্যাস ফ্লেম বন্ধ করে ঘডিকে আশ রু পনের মিনিট রেষ্টিংপ্রে ছাড়িদেবা